ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଓଡ଼ିଆ ବୋହୂ ନେଇକି ଆସିଛି ରିପବ୍ଲିକ ଡେ ବା January 26 ସ୍ପେଶିଆଲ ତିରଙ୍ଗା ହାଲୁଆ, ଯାହାକୁ ଖାଇବାକୁ ଅତି ସୁଆଦିଆ ଲାଗିଥାଏ ଆଉ ଦେଖିବାକୁ ତ ବହୁତ ହି ସୁନ୍ଦର ଲାଗିଥାଏ। ଛୁଆମାନେ ବଡ଼ମାନେ ଖାଇବାକୁ ବହୁତ ହି ଭଲ ପାଇବେ। ତାହେଲେ ଚାଲନ୍ତୁ ଆଜି ଓଡ଼ିଆ ବୋହୂ ତା ଷ୍ଟାଇଲରେ କିପରି ବନେଇଛି ତିରଙ୍ଗା ହାଲୁଆ ଦେଖିନବା। ତିରଙ୍ଗା ହାଲୁଆ ବନେଇବା ପାଇଁ ମୁଁ ଏଠି ସୁଜି ନେଇଛି। ପ୍ରଥମେ ଆମେ ସୁଜିକୁ ଭାଜିବା। ତ ଦେଖନ୍ତୁ, ଏଠି ମୁଁ ଗୋଟେ କପ୍ ବଡ଼ କପ୍ ନେଇଛି ସୁଜି। ତ ଆପଣ ଯଦି ବେଶୀ ବନେଇବାକୁ ଚାହୁଁଛନ୍ତି ଆପଣ 2 କପ୍ର ୟୁଜ୍ କରିପାରିବେ। ଆଉ ଯେହେତୁ ମୁଁ ବହୁତ ହି କମ୍ କ୍ୱାଣ୍ଟିଟିରେ ବନଉଥିଲି, ତେଣୁକରି ଏଠି ମୁଁ 1 କପ୍ ନେଇଛି। ପ୍ରଥମେ ଆପଣ ସୁଜିକୁ ଟିକେ ହାଲକା ରୋଷ୍ଟ କରିନିଅନ୍ତୁ, ଯେମିତିକି ତାର ଟିକେ କଞ୍ଚା ଅଂଶ ମରିଯିବ। ବେଶୀ ୟାକୁ ରୋଷ୍ଟ କରିବାକୁ ପଡ଼େ ନାହିଁ ଏଇ ହାଲୁଆରେ, କାରଣ ଆମେ ବେଶୀ ରୋଷ୍ଟ କରିଦେଲେ ସୁଜି କଳା ହେଇଯିବ, ତାଦ୍ୱାରା ଆମର ତିରଙ୍ଗାରେ ଯୋଉ ମଝିରେ ଯୋଉ ଧଳା ରଙ୍ଗଟି ସେଟା ଭଲ ଆସିବନି, ତେଣୁକରି ଆମେ ଟିକେ ହାଲକା ରୋଷ୍ଟ କରିବା। ତାପରେ ଏଇଠି ପୁଣି ଟିକେ ନାକୁ ହାଲକା ଲୁଣ ଦେଇଦେଉଛି, 1 ପିଞ୍ଚରୁ 2 ପିଞ୍ଚ, ଯାହାଫଳରେ ବାଲାନ୍ସ ହବ ଟେଷ୍ଟ। ତ ରୋଷ୍ଟ କରିବା ପାଇଁ ପ୍ରଥମରୁ ଆପଣ ଘିଅ ଦେଇପାରିବେ, କିନ୍ତୁ ଏଠି ମୁଁ ମଝିରେ ଘିଅ ଦେଉଛି। ଟିକେ ମୁଁ ହାଲକା ଭାଜି ନେଲି, ତାପରେ ଏଠି ମୁଁ ଘିଅ ଦେଉଛି। 1 ସ୍ପୁନ୍ ବଡ଼ ଗୁଆ ଘିଅ ମୁଁ ଏଠି ଦେଇଦେଇଛି। ଗୁଆ ଘିଅକୁ ଦେଇକି ପ୍ରଥମେ ଆମେ ଟିକେ ଭଲ ଭାବରେ ଭାଜି ନେବା। ଆଉ ସୁଜି ବହୁତ ବଢ଼ିଆ ଭାବରେ ଟିକେ ହାଲକା ରୋଷ୍ଟ ହେଇଗଲେ ବଢ଼ିଆ ବାସ୍ନା ବି ଆସିବ ଆଉ କଞ୍ଚାପଣ ବି ରହିବନି, ଯାହାଦ୍ୱାରା କି ଆମର ପେଟରେ କିଛି ଅସୁବିଧା ହବନି ଖାଇଲା ପରେ। ଦେଖନ୍ତୁ ସୁଜି ଏଠି ଅଲମୋଷ୍ଟ ମୋର ଭାଜି ହେଇ ଆସିଲାଣି, ବେଶୀ ଭାଜିବେନି। ତ ଏମିତି କଲର୍ ହେବା ଦରକାର। ତାପରେ ଏଠି ଦେଖନ୍ତୁ ମୁଁ କ୍ଷୀର ଦେଉଛି, ଆଉ ଏଠି ମୁଁ 1 କପ୍ ସୁଜି ପାଇଁ 2 କପ୍ କ୍ଷୀର ନେଇଛି, କିନ୍ତୁ ଆପଣ ହାଲକା ହାଲକା ଦେଇକି ପ୍ରଥମେ ମିଶାନ୍ତୁ, ତାପରେ ଆପଣ ଧୀରେ ଧୀରେ କରିକି କ୍ଷୀରର କ୍ୱାଣ୍ଟିଟି ବଢ଼େଇବେ। ଆଉ ଏଇଟା ସୁଜି ଉପରେ ଡିପେଣ୍ଡ କରେ, କିଏ ମୋଟା ଦାନା ସୁଜି ନିଅନ୍ତି, କିଏ ପତଳା ଦାନା ସୁଜି ନିଅନ୍ତି, ତେଣୁକରି ଆପଣ ଦେଖିକି କ୍ଷୀର ଦିଅନ୍ତୁ। ମୋର ଏଠି 1 କପ୍ ପାଇଁ 2 କପ୍ କ୍ଷୀର ଲାଗିଯାଇଥିଲା। କ୍ଷୀରକୁ ଦେଇସାରିଲା ପରେ ଭଲ ଭାବରେ ଟିକେ ମିଶେଇ ଦିଅନ୍ତୁ, ଆଉ ତାପରେ ଟିକେ ଘୋଡ଼େଇ ଦିଅନ୍ତୁ। ଘୋଡ଼େଇ ଦେବା ଦ୍ୱାରା ଆମର ସୁଜି ବହୁତ ବଢ଼ିଆ ଭାବରେ ସିଝି ଯାଇଥାଏ। ତ ଏଠି ଦେଖନ୍ତୁ ଆମର ଅଲମୋଷ୍ଟ ହାଲୁଆ ରେଡି ହେଇଗଲାଣି। ତ ଏବେ ଆମେ ଦେବା ସୁଗାର। ସୁଗାର ପାଇଁ ଆପଣ ଆପଣଙ୍କ ହିସାବରେ ଦେଇପାରିବେ, ଯେମିତିକି ଆପଣ ମିଠାଇ ମେଡ୍ର ବି ଏଠି ୟୁଜ୍ କରିପାରିବେ, ଯାହାଫଳରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏଠି ମୁଁ ସୁଗାର ନେଇଛି, ଆଉ ଟିକେ ଇଲାଇଚି ପାଉଡର ଦେଇଛି, ଆଉ ସୁଗାର ଏଠି ମୁଁ 1/2 କପ୍ରୁ ବି ଅଧା ଦେଇଛି, କାରଣ 1 କପ୍ ସୁଜି ପାଇଁ 1/2 କପ୍ ଆପଣ ସୁଗାର ନେଲେ ଆପଣଙ୍କର ଠିକ୍ ଭାବେ ମିଠାଟି ରହିବ। ଯଦି ଆପଣ ଅଧିକ ଖାଆନ୍ତି ତ ଆଉ 1 ଚାମଚ 2 ଚାମଚ ବଢ଼େଇ ପାରିବେ। ତାପରେ ଇଲାଇଚି ପାଉଡର ଦେଇକି ଏଠି ଆମେ ସବୁ ଜିନିଷକୁ ଭଲ ଭାବରେ ମିଶେଇଦେବା 1ରୁ 2 ମିନିଟ୍ ପାଇଁ। ଏଇଠି ଦେଖନ୍ତୁ ହାଲୁଆ ଆମର ଅଲମୋଷ୍ଟ ରେଡି ହେଇଛି। ତାପରେ ଲାଷ୍ଟକୁ ମୁଁ 1 ସ୍ପୁନ୍ ଆଉ ଘିଅ ଦେବି ଭଲ ଫ୍ଲେଭର ପାଇଁ। ଆଉ ଯେତେବେଳେ ଆମେ ତିରଙ୍ଗା ହାଲୁଆ ପ୍ରସ୍ତୁତ କରିବା, ଆଉ ଘିଅର ଚିକଣ ଅଂଶ ପାଇଁ ଆମର ହାଲୁଆଟି ବହୁତ ବଢ଼ିଆ ଭାବରେ ରେଡି ହେବ, ତେଣୁକରି ଏଠି ମୁଁ 1 ଚାମଚ ଘିଅ ଦେଇକି ଭଲ ଭାବରେ ସୁଜିକୁ ମିଶେଇ ନେଉଛି। ଯେତେବେଳେ ଦେଖିବେ କଡ଼େଇରୁ ପୁରା ସୁଜି ଛାଡ଼ି ଆସୁଛି, ଜାଣିବେ ଆପଣଙ୍କର ହାଲୁଆ ପ୍ରସ୍ତୁତ ହେଇଛି। ତ ଏବେ ଆମେ ଏହାକୁ ସାଇଡ୍ କରିଦେବା ଆଉ ପୁରା ଥଣ୍ଡା ହେବାକୁ ଟିକେ ଦେବା। ସୁଜି ଥଣ୍ଡା ହେବା ଭିତରେ ଏଠି ମୁଁ କେକ୍ ଟିନ୍କୁ ଭଲ ଭାବରେ ଗ୍ରୀସ୍ କରିନେବି। ଆପଣ ତେଲ କିମ୍ବା ଘିଅ ଦେଇକି ଟିକେ ଗ୍ରୀସ୍ କରିନିଅନ୍ତୁ। ତ ଏଠି ମୁଁ ଟିକେ ଘିଅକୁ ମେଲ୍ଟ କରିକି ନେଇଥିଲି, ଯାହାଫଳରେ ଭଲ ଭାବରେ ଗ୍ରୀସ୍ ହେବ, ଯେହେତୁ ମୋର ଘିଅଟା ଟିକେ ବସି ଯାଇଥିଲା, ତେଣୁକରି ଟିକେ ମେଲ୍ଟ କରିକି ମୁଁ ଦେଇଦେଇଛି। ଆଉ ଭଲ ଭାବରେ କେକ୍ ଟିନ୍କୁ ଆମେ ଚାରିପଟୁ ଏମିତି ପୁରା ଭଲ ଭାବରେ ଗ୍ରୀସ୍ କରିନେବି। ଯେତେବେଳେ ଆମେ ହାଲୁଆଟି ବାହାର କରିବା ତ ବହୁତ ବଢ଼ିଆ ଭାବରେ ବାହାରି ଆସିବ। ତ ଏଇଠି ଦେଖନ୍ତୁ ସୁଜିକୁ ମୁଁ 3 ଭାଗ କରିଦେଇଛି, ଆଉ 2ଟି ଯୋଉ ବଡ଼ ଭାଗ ରଖିଛି ସେଇଟା ହଉଛି ଅରେଞ୍ଜ କଲର୍ ଆଉ ଗ୍ରୀନ କଲର୍ ପାଇଁ, ଆଉ ଟିକେ କମ୍ ଭାଗ ମୁଁ ରଖିଛି ଆମର ଧଳା ରଙ୍ଗ ଯୋଉ ଥାଏ ସେଥିପାଇଁ। ପ୍ରଥମେ ଆପଣ ଟିକେ ଏମିତି ଫୁଡ୍ କଲର୍ ମିଶେଇ ପାରିବେ, ନହେଲେ ତ ଆପଣ ଗାଜରକୁ ବାଟିକି ସେଥିରେ ରସ ଦେଇପାରିବେ ତାର, ଆଉ ପାଳଙ୍ଗକୁ ବାଟିକି ମଧ୍ୟ ରସ ଦେଇପାରିବେ। ଯେହେତୁ ମୋ ପାଇଁ ଟିକେ ସମୟ କମ୍ ଥିଲା ତ ମୁଁ ଫୁଡ୍ କଲର୍ ୟୁଜ୍ କରୁଛି। ତ ଗୋଟେରେ ଆମେ ଅରେଞ୍ଜ କଲର୍ ଦେଇଦେବା, ତାପରେ ଏଠି ଦେଖନ୍ତୁ ଆଉ ଗୋଟେ ମୁଁ ଗ୍ରୀନ କଲର୍ ଦେଇଦେଇଛି। ଆପଣ ଏମିତି ଚାମଚରେ ମିଶେଇ ପାରିବେ, କିନ୍ତୁ ଚାମଚରେ ମିଶେଇଲେ ଆପଣଙ୍କୁ ଟିକେ ସମୟ ଲାଗିବ, ତେଣୁକରି ମୁଁ ଏଠି ଗୋଟେ ପ୍ଲେଟ୍ ନେଇ ଆସିଥିଲି ଆଉ ପ୍ଲେଟ୍ରେ ଭଲ ଭାବରେ ହାତରେ ମିଶେଇ ନେଇଥିଲି। ତ ଦେଖନ୍ତୁ ଗୋଟେ ପ୍ଲେଟ୍କୁ ମୁଁ ଏଠି କାଢି ଦେଇଛି, ଆଉ ଟିକେ ମୁଁ ହାଲକା କ୍ଷୀର ହାତ ହେଇକି ଭଲ ଭାବରେ ସବୁ ଜିନିଷକୁ ମିଶେଇ ଦେବି, ଯାହାଫଳରେ ଆମର ସୁଜିଟା ବହୁତ ସଫ୍ଟ ହବ, କଲର୍ ବି ବହୁତ ବଢ଼ିଆ ଭାବରେ ଆମର ମିଶିଯିବ। ଆଉ ସେମିତି ମିଶେଇବା ଦ୍ୱାରା ଟିକେ ଆମକୁ ଟାଇମ୍ ଅଧିକ ଲାଗିଥାଏ, ଆଉ ସୁଜି ବି ମଧ୍ୟ ଟିକେ ଟାଣ ହେଇଥାଏ। ଏମିତି ଟିକେ କ୍ଷୀର ଦେଇକି ହାଲକା ମିଶେଇ ଦେଲେ କଲର୍ ବି ବହୁତ ବଢ଼ିଆ ଆସିଯାଇଥାଏ, ଆଉ ଆମର କେକ୍ ଟିନ୍ରେ ବହୁତ ବଢ଼ିଆ ଭାବରେ ସାଇଜ୍ ଭାବେ ଲାଗିଥାଏ। ଆଉ ଯେତେବେଳେ ହାଲୁଆଟି ପ୍ରସ୍ତୁତ ହୁଏ ପୁରା ନରମ ଭାବେ ପ୍ରସ୍ତୁତ ହୁଏ।
तो प्रथम देखो ये ऑरेंज कलर टी रेडी है तो मुझे केक्टिन ने ऑरेंज कलर को दे दूची आपड़ चाहिए ये हाथ में कि चामच ना जेकोसी सिलिकन स्पैचुला एमती स्प्रेड करनी आ सिलिकन स्पैचुला स्प्रेड कर बहुत ही सहज होता है बहुत बढ़िया भाव में हो जाए तो ये देखो बहुत इजी भाव में आम ऑरेंज कलर जो देखे सुजी से आम भल भाव में स्प्रेड कर ना ये देखो बहुत भल भाव में ऑरेंज कलर सुजी को भल भाव स्प्रेड कर नहीं तो एबे आम आपको साइड रे रखा और ग्रीन कलर प्रस्तुति करवा तो ये देखो पुणी सेम उपाय मुझे ना क्षीर नहीं कलर उपर दे भल भाव में सुजी को भल भाव में मिसई ना आम तो ये देखो ग्रीन कलर को भी मुझे बहुत बढ़िया भाव में मिसई नहीं आम ह्वैट कलर को स्प्रेड करवा ग्रीन कलर को स्प्रेड कर ना तो ये देखो ह्वैट कलर परिमाण मुझे कम रखी जेहेतु से मझे रही तो टे कम रखी आप सामान भाव में भी दे पारे तो ह्वैट कलर को भी आम एमती स्पैचुला साप्रेड कर ना ये देखो ह्वैट कलर सुजी को मुझे भल भाव स्प्रेड कर नहीं आम सेम उपाय ग्रीन कलर को स्प्रेड कर ना आउ स्पैचुला साजरे ही करंतु जहाद्वारा कि आपंकर बहुत ही बढ़िया भाव में स्प्रेड हो देखो स्पैचुला साजरे के सुंदर भाव में स्प्रेड हो जाए आउ जो मुझे क्षीर देखिए हालाका चकटी थी सुजी को से सुजी आम बहुत ही नरम हो जाए जिते बेटा फाइनाल आम या आम हालुआटा खाया बहुत ही सफ्ट लगे आउ टेस्ट लगे एमती सेट कर अध घंटा छाड़ी देती आउे मुझे डीमोल्ड करके आपको देखा देखिए केते सुंदर आम सुजी हलुआ प्रस्तुत हो तो ये देखो पूरा अध घंटा पर मुझे डीमोल्ड करुच्ची बास आप केक टेन को उल्टे देवार अच्छी आगे हालाका आप टैप कर निफर तिरंगा हलुआ टी बहुत ही सहजे बाहरी आसव तो ये देखो केत सुंदर आम हलुआ प्रस्तुत हो जाए पूरा सफ्ट हो पूरा तीन टी लेयर बाहरी तो ये मुझे आगे आपको काटिकी देखी तो ये देखो केते सुंदर सॉफ्ट है आप छुरी रे काटला बेले ही जानी पड़ते केते सुंदर सॉफ्ट है आपण मैंने मो रेसीपी को जगह देखुंत निहाती कमेंट सेक्शन में लिखुद आदि आपको मो रेसीपी सब भल लगे तो निहाती लाइक करेंगे सेयार करेंगे चैनल में नुआ थे सब्सक्राइब करने को भूलिए साइड में बेल आइकन को प्रेस करेंगे ताद्वारा आपण मैंने मोर एमती भल भल भिडर नोटिफिकेशन पारे तो ये देखो मुझे हालुआ को काटी आनी देखो आपको देखुची केते सुंदर आम हालुआ प्रस्तुत पूरा तीन टी लेयर रे तो बहुत ही सुंदर भी लगुच देखिपे फेसबुक पेज आउ इंस्टाग्राम पेज को मोर फॉलो करेंगे से आपण मैं बहुत ही बढ़िया बढ़िया पोस्ट करते तो आगे मुझे आपण मैं एमती बहुत ही बढ़िया बढ़िया रेसीपीज नहीं आसपी तो आज ये बाय बाय।